10 ଏପ୍ରିଲ 1912 ଆରଏମଏସ୍ ଟାଇଟାନିକ୍ ସେ ଟାଇମ୍ର ଦୁନିଆର ସବୁଠୁ ବଡ଼ ଓ ସବୁଠୁ ଲକ୍ଜରିୟସ୍ ଜାହାଜ। ଜାହାଜଟି ବାହାରିଥିଲା ତାର ପ୍ରଥମ ଯାତ୍ରାର। ଜାହାଜଟି ଇଂଲଣ୍ଡର ସାଉଥହାମ୍ପଟନରୁ ଆମେରିକାର ନ୍ୟୁୟର୍କ ସିଟି ଯାଉଛି। 62 ବର୍ଷିଆ କ୍ୟାପ୍ଟେନ୍ ଏଡୱାର୍ଡ ଜନ୍ ସ୍ମିଥ୍ ଜାହାଜର କ୍ୟାପ୍ଟେନ୍ ଥିଲେ। ପ୍ୟାସେଞ୍ଜର, ମିଡ଼ିଆ, ପବ୍ଲିକ୍ ସବୁଆଡ଼େ ଚର୍ଚ୍ଚାରେ ଥିଲା ଏହି ଜାହାଜ। 269 ମିଟର ଲମ୍ବା ଆଉ 53 ମିଟର ଉଚ୍ଚତା ବିଶିଷ୍ଟ ଏହି ଜାହାଜର ଲକ୍ଜରୀ ସେ ଜମାନାର ଲୋକଙ୍କୁ ଚକିତ କରିଥିଲା। ସେତେବେଳର ଜାହାଜକୁ ତିଆରି କରିବାର କଷ୍ଟ ପଡ଼ିଥିଲା $75 ଲକ୍ଷ। ଜାହାଜ ଭିତରେ ଥିବା ଫ୍ୟାସିଲିଟି ଆଉ ଲକ୍ଜରୀ କୌଣସି 5 ଷ୍ଟାର ହୋଟେଲକୁ ବି ପଛରେ ପକାଇଦେବ। ଷ୍ଟେନ୍ ଗ୍ଲାସର ଝରକା, 2ଟି ବଡ଼ ବଡ଼ ସିଡ଼ି ପାହାଚ, ଗୋଟିଏ ସୁଇମିଂ ପୁଲ୍ ଯାହାର ପାଣି ସବୁବେଳେ ଗରମ ରହିଥାଏ, ଟର୍କିସ୍ ବାଥରୁମ୍, ଇଲେକ୍ଟ୍ରିକ୍ ବାଥରୁମ୍, ସ୍କ୍ୱାସ୍ କୋର୍ଟ, 4ଟି ରେଷ୍ଟୁରାଣ୍ଟ, 2ଟି ବଡ଼ ସେଲୁନ୍, ଲାଇବ୍ରେରୀ, ଆହୁରି କେତେ ନାହିଁ କ'ଣ ରହିଥିଲା ଏହି ଜାହାଜରେ। ଜାହାଜରେ ଯେମିତି ସେଫ୍ଟି ଫିଚର୍ସ ୟୁଜ୍ ହୋଇଥିଲା, ଏହି ଟାଇଟାନିକ୍କୁ କୁହାଯାଉଥିଲା ଦ ଅନସିଙ୍କେବଲ୍। ହ୍ୱାଇଟ୍ ଷ୍ଟାର ଲାଇନ୍ ନାମକ ଏହି କମ୍ପାନୀ ଟାଇଟାନିକ୍କୁ ତିଆରି କରିଥିଲା। କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଦ୍ୱାରା ପୁରା ପବ୍ଲିକ୍ ଆଗରେ ଆନାଉନ୍ସମେଣ୍ଟ କରାଯାଇଥିଲା ଯେ ଟାଇଟାନିକ୍ କେବେ ପାଣିରେ ବୁଡ଼ିବ ନାହିଁ। କିନ୍ତୁ ଏହାର ମାତ୍ର 2 ଦିନ ପରେ 12 ଏପ୍ରିଲ 1912ରେ ଟାଇଟାନିକ୍କୁ ଆଇସ୍ ୱାର୍ଣ୍ଣିଂ ମିଳିଥାଏ। ଟାଇଟାନିକ୍ ଯେଉଁ ଆଟଲାଣ୍ଟିକ୍ ମହାସାଗର ଦେଇକି ଯାତ୍ରା କରୁଥିଲା, ସେ ରାସ୍ତାରେ ପାଣି ଭିତରେ ବହୁ ବଡ଼ ବଡ଼ ଆଇସ୍ବର୍ଗ ପାଣି ଭିତରେ ବୁଡ଼ି ରହିଥିଲା, ଯାହାକି ଟାଇଟାନିକ୍ ପାଇଁ ବିପଦ ଥିଲା। ଆଖପାଖରେ ଯାଉଥିବା ଜାହାଜ ମଧ୍ୟ ଟାଇଟାନିକ୍କୁ ଏହି ବିପଦ ବିଷୟରେ ଜଣାଇଥିଲେ, କିନ୍ତୁ ଜାହାଜର କ୍ୟାପ୍ଟେନ୍ ଏଡୱାର୍ଡ ଜନ୍ ସ୍ମିଥ୍ ଏହାକୁ ଅଣଦେଖା କରି ଜାହାଜକୁ ପୁରା ସ୍ପିଡ୍ରେ 21.5 ନଟ୍ସ ମାନେ ଘଣ୍ଟା ପ୍ରତି 40 କିଲୋମିଟର ବେଗରେ ଆଗକୁ ବଢ଼ାଇଥିଲେ। 2 ଦିନ ପରେ 14 ଏପ୍ରିଲ 1912ରେ ଆଉ 7ଟି ଆଇସ୍ ୱାର୍ଣ୍ଣିଂ ଦିଆଯାଏ ଟାଇଟାନିକ୍କୁ, କିନ୍ତୁ କ୍ୟାପ୍ଟେନ୍ ଏହି ୱାର୍ଣ୍ଣିଂକୁ ଇଗ୍ନୋର କରିଦିଅନ୍ତି ଏବଂ ଫୁଲ୍ ସ୍ପିଡ୍ରେ ଆଗକୁ ବଢ଼ାଇ ଚାଲିଥାନ୍ତି। ସେଦିନ ଥିଲା ଅମାବାସ୍ୟା ରାତି। ଚାରିଆଡ଼େ ଅନ୍ଧାର ରାତିରେ ଟାଇଟାନିକ୍ ପୁରା ଫୁଲ୍ ସ୍ପିଡ୍ରେ ଆଗକୁ ବଢ଼ିଥାଏ। ଜାହାଜର ସାମ୍ନାରେ ଗୋଟେ ଲୋକ ସବୁବେଳେ ବସି ରହିଥାଏ, ଯାହାର କାମ ଥାଏ କି ସେ ଲକ୍ଷ୍ୟ କରେ ଜାହାଜ ଆଗରେ କିଛି ଆସୁନାହିଁ ତ, କିଛି ଟ୍ରାଫିକ୍ ନାହିଁ ତ। କିନ୍ତୁ ଆଟଲାଣ୍ଟିକ୍ ମହାସାଗରରେ ସେଦିନ ଟେମ୍ପରେଚର ବହୁତ କମ୍ ଥାଏ, ମାନେ -2°C। ଏତେ କମ୍ ଟେମ୍ପରେଚରରେ ବହୁତ ଥଣ୍ଡା ହାୱା ଚାଲିଥାଏ ଏବଂ ତାକୁ ବହୁତ ଥଣ୍ଡାର ସାମ୍ନା କରିବା ପାଇଁ ପଡ଼ିଥାଏ। 11:39 PM ଫେଡରିକ୍ ଫ୍ଲିଟ୍ ନାମକ ଏହି ଯୁବକ ଏଠି ବସିଥାଏ ଆଉ ହଠାତ୍ ସାମ୍ନାରେ ଗୋଟେ ବହୁତ ବଡ଼ ଆଇସ୍ବର୍ଗ ମାନେ ବରଫ ଖଣ୍ଡ ଦେଖିବାକୁ ପାଇଥାଏ। ଆଉ ସାଙ୍ଗେ ସାଙ୍ଗେ 3 ଥର ବେଲ୍ ବଜାଇ ଆଉ ଫୋନ୍ କରିକି କୁହେ କି ସାମ୍ନାରେ ଗୋଟେ ବହୁତ ବଡ଼ ବରଫ ଖଣ୍ଡ ଅଛି, ତୁରନ୍ତ ଜାହାଜକୁ ଲେଫ୍ଟ ସାଇଡ୍କୁ ଟର୍ନ କର। କିନ୍ତୁ ସେତେବେଳକୁ ବହୁତ ଲେଟ୍ ହୋଇଯାଇଥାଏ। ମାତ୍ର 1 ମିନିଟ୍ ମଧ୍ୟରେ ମାନେ 11:40 PM ଜାହାଜଟି ଯାଇକି ବରଫଖଣ୍ଡ ସହ ମାଡ଼ ହୋଇଯାଇଥାଏ ଆଉ ଜାହାଜଟି ବୁଡ଼ିବାରେ ଲାଗିଥାଏ। At 2:20 a.m. on Monday the 15th of April, and 2.5 hours after she struck the iceberg, the largest liner afloat slid down from the crow's nest and a shout on the telephone, "Ice ahead." The time was 11:40. ବରଫଖଣ୍ଡଟି କୌଣସି ଛୋଟମୋଟ ବରଫଖଣ୍ଡ ନୁହେଁ। ସାଇଣ୍ଟିଷ୍ଟ କୁହନ୍ତି ଯେ ଏହି ବରଫଖଣ୍ଡ ଗୋଟେ ଫୁଟବଲ ପଡ଼ିଆ ପରି ଓ ଯାହାର ଓଜନ 1.5 ମିଲିୟନ ଟନ୍ସ ଥିଲା। ଟାଇଟାନିକ୍ର ରାଇଟ୍ ସାଇଡ୍ରେ ମାଡ଼ ହେବା ଦ୍ୱାରା ଜାହାଜ ଭିତରକୁ ପାଣି ପଶିବାରେ ଷ୍ଟାର୍ଟ ହୋଇଯାଇଥିଲା। ଏକ୍ସିଡେଣ୍ଟ ହେବାର ସାଙ୍ଗେ ସାଙ୍ଗେ ସିପ୍ର କ୍ୟାପ୍ଟେନ୍ ଆଉ କ୍ରୁ ମେମ୍ବର ପହଞ୍ଚିଥିଲେ ସାଇଟ୍ରେ ଦେଖିବା ପାଇଁ ଯେ କେତେ କ୍ଷତିଗ୍ରସ୍ତ ହେଇଛି ଜାହାଜ, ଆଉ ଜାଣିବାକୁ ପାଇଲେ ଯେ ଟାଇଟାନିକ୍ ତ ପୁରାପୁରି ଭାବରେ ବୁଡ଼ିଯିବ। ସେମାନେ କିଛି ସମୟ ପର୍ଯ୍ୟନ୍ତ ସକ୍ ହୋଇଯାଇଥିଲେ, କାହିଁକିନା ସେମାନେ ଭାବିନଥିଲେ ଯେ ଟାଇଟାନିକ୍ କେବେ ପାଣିରେ ବୁଡ଼ିଯିବ, ଯାହାକି ଅନସିଙ୍କେବଲ୍ ଜାହାଜ ଥିଲା। ପୁରା ଜାହାଜଟିକୁ 16ଟି କମ୍ପାର୍ଟମେଣ୍ଟରେ ଡିଭାଇଡ୍ କରାଯାଇଥିଲା। ଜାହାଜଟିକୁ ଏମିତି ଭାବରେ ତିଆରି କରାଯାଇଥିଲା ଯେ ଯଦି ଗୋଟେ ପରେ ଗୋଟେ 4ଟି କମ୍ପାର୍ଟମେଣ୍ଟରେ ବି ପାଣି ପଶିଯାଏ, ତଥାପି ଜାହାଜର କିଛି କ୍ଷତି ହେବ ନାହିଁ କି ଜାହାଜଟି ବୁଡ଼ିବ ନାହିଁ। କିନ୍ତୁ ଏକ୍ସିଡେଣ୍ଟ ଏତେ ଜୋରରେ ହୋଇଥିଲା ଯେ 6ଟି କମ୍ପାର୍ଟମେଣ୍ଟରେ ପାଣି ପଶି ଯାଇଥିଲା ଏବଂ କ୍ୟାପ୍ଟେନ୍କୁ ଜଣାପଡ଼ିଲା ଯେ ଏ ଜାହାଜ ବୁଡ଼ିବାରେ ଆଉ ବେଶୀ ସମୟ ନୁହେଁ। 20 ମିନିଟ୍ ପରେ ରାତି 12ଟାରେ କ୍ୟାପ୍ଟେନ୍ ଅର୍ଡର ଦିଅନ୍ତି ତାଙ୍କ କ୍ରୁ ମେମ୍ବରକୁ ରେଡ଼ିଓରେ ଡିଷ୍ଟ୍ରେସ୍ କଲ୍ ସିଗ୍ନାଲ ଦେବା ପାଇଁ, ଯାହାଫଳରେ କି ଆଖପାଖରେ ଥିବା ଜାହାଜ ହେଲ୍ପ କି ବଞ୍ଚାଇବା ପାଇଁ ଆସିପାରନ୍ତି। ସିନିୟର ରେଡ଼ିଓ ଅପରେଟର ଜ୍ୟାକ୍ ଫିଲିପ୍ସ ଲଗାତାର ଗୋଟେ ପରେ ଗୋଟେ 12ଟି ସିଗ୍ନାଲ ପଠାନ୍ତି ତାକି କିଏ ତ ଜଣେ ଶୁଣିପାରିବ ଆଉ ତାଙ୍କୁ ବଞ୍ଚାଇବା ପାଇଁ ଆସିପାରିବ। 20 ମିନିଟ୍ ପରେ 12:20 AM ଆରଏମଏସ୍ କାର୍ପାଥିଆ, ଯିଏକି କିଛି ଦୂରରେ ଥିଲା, ସେ ଏହି ସିଗ୍ନାଲକୁ ଶୁଣିପାରିଲା ଆଉ ଟାଇଟାନିକ୍କୁ ରେସ୍କ୍ୟୁ କରିବା ପାଇଁ ଟର୍ନ ନେଲା। କିନ୍ତୁ ପ୍ରୋବ୍ଲେମ୍ ଥିଲା କି ଏହି ଜାହାଜଟି 107 କିଲୋମିଟର ଦୂରରେ ଥିଲା। ଫୁଲ୍ ସ୍ପିଡ୍ରେ ବି ଯଦି ରେସ୍କ୍ୟୁ କରିବା ପାଇଁ ଆସିବ, ତାକୁ ଟାଇଟାନିକ୍ ପାଖରେ ପହଞ୍ଚିବା ପାଇଁ 3.5 ଘଣ୍ଟା ଲାଗିବ। ଜାହାଜରେ ଥିବା କ୍ରୁ ମେମ୍ବର
रकेट आउ फ्लेयर छाड़ती उपरू कहीं आउ कई जहाज पाखरे थिले बंचाइबा आसीपारती किंतु दुर्भाग्यवशत कौन जहाज पाखरे न थाए। कैप्टेन ऑर्डर दियंती जहाज लोक मानू बाहर करने लाइफ बोट साहाय्य प्रथम स्त्री और छोट पिला बाहर करा जाए। जहाज लोक मानू लगी जे जहाज केवे बुड़ीब ना कहीं कंपनी एडवर्टाइज करथिला कि यह केवे भी बुड़ीब ना। यही कारण फास्ट लाइफ बोट रे केवल मात्र 28 जन बाहर को आसी किंतु सीट थिला 65। किंतु किछि टाइम भितर सब कंपार्टमेंट रे पानी पशिया लगिला आउ जहाज टिल्ट करने को लगिला आउ एबे पैसेंजर को लगिला कि जहाज एबे बुड़ी जाई पारे। सेमाने डर रे दौड़ा दौड़ी करने को लगिले जहा फल रे जहाजटी मझिरे भांगी गला। जहाज रे केवल 20 लाइफ बोट थिला जेउथिरे पाखापाखि 1200 लोक आसी पारिबे किंतु जहाज रे 2200 पाखापाखि लोक थिले। राति 2:05 रे लास्ट लाइफ बोट को बाहर करा गला किंतु एबे भी 1500 लोक थिले जहाज रे। फाइनाली 2:20 AM जहाजटी संपूर्ण भाव में बुड़ीगला पानी भितर। कैप्टेन एडवर्ड जॉन स्मिथ लास्ट पर्यंत जहाज थिले आ जहाज सह सी भी पानी रे बुड़ीगले। पाखापाखि 1500 लोक जहाज सह पानी रे बुड़ी जाइथिले। लोक कहते कि कैप्टेन एडवर्ड जॉन स्मिथ निजको निजे गोली मारी सुइसाइड करथिले। आरएमएस कार्पाथिया जे कि बाहरी थिला टाइटैनिक को रेस्क्यू करिया पई सी पहुंची दिला 3:30 बेले आउ सेते बेले को पूरा टाइटैनिक पानी रे बुड़ी जाइथिला। केवल सब पानी रे भासुथिला। 750 जन को सी रेस्क्यू करि परिथिला। कंक्लूजन कौन थिला या पछर कारण काहे कि बुड़ी गला आरएमएस टाइटैनिक कौन या को बंचा जाई पारि नथांता। ए डिजास्टर परे बहुत क्वेश्चन बहुत कंट्रोवर्सी उठिला। एही घटना को नेकी इन्वेस्टिगेशन मध्य करागला आउ तापरे जियो कथा सामना को आसिला लोके चकित रही गले जानी कह जाए जे जेतेबेले एक्सीडेंट हैला टाइटैनिक पाखरे मात्र 37 किलोमीटर दूर रे गोटे जहाज थिला आ से जहाज रे थिवा क्रू मेंबर भी देखिथिले से रॉकेट आउ फ्लेयर को आउ कैप्टेन स्टैनली लॉर्ड को भी जणाइथिले किंतु कैप्टेन इग्नोर करथिले ए मेसेज को आउ कहिथिले टाइटैनिक रे बहुत धनी लोक अछंती आउ सेमाने पार्टी करूथुबे। जदि से दिन कैप्टेन मेसेज को सीरियसली नहीं थांते और रेस्क्यू करिया पई जाई थांते कोई तो गोटे भी जीवन जाई न थांते। से दिन जहाज रे लाइफ बोट बहुत कम परिमाण रे थिला। या मध्य आउ एक कारण टाइटैनिक रो कैप्टेन सेफ्टी ड्रिल भी कराई नथिले। जेतेबेले जहाज को लेफ्ट टर्न करिया पई ऑर्डर दे जाइथिला सेतेबेले पैनिक रे जहाज को राइट को टर्न करि देथिले और जेतेबेले एई भूल को जानिबा को पाइले सेतेबेले को बहुत लेट हो जाइथिला। संजोगर कथा एटा कि 14 वर्ष पूर्व 1898 मसीह मॉर्गन रॉबर्टसन नामक एक लेखक एक नोवेल लिखिथिले जहार ना फैटिलिटी द रेक ऑफ द टाइटन थिला। एई कहानीटी मध्य टाइटन नामक एक बड़ जहाज रो थिला जेउटा कि पानी रे बुड़ी जाइथिला। केवल एतिक नुहे कहानी रे थिबा टाइटन भी बरफ खंड सह माड़ हेबारु बुड़ी जाइथिला। स्टोरी रे थिबा टाइटन आउ टाइटैनिक पूरा एक भलिया देखा जाउथिला। आउ दुईटी जहाज नॉर्थ अटलांटिक महासागर रे आउ एप्रिल मासरे ही बुड़ी जाइथिले। टाइटैनिक रे मोट 2224 जन थिले जेउथिरे मात्र 710 जन को बंचा जाई परिथिला आउ 1514 जन प्राण हराइथिले। या थिला से जुगर सबुठ बड़ जहाज आरएमएस टाइटैनिक रो दुखद कहानी। जदि कहानीटी आपको भल लगी थाए ताले चैनल को सब्सक्राइब और लाइक करें।